ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ଭିଡ଼ିଓରେ ଆମେ ତଡ଼ାର ଦୃଷ୍ଟାନ୍ତ ବିଷୟ ବୁଝିବା, ଯାହା ମାଥିଉ ପୁସ୍ତକ 25 ଅଧ୍ୟାୟ 14 ପଦ ଠାରୁ 30 ପଦ ମଧ୍ୟରେ ଲେଖାଯାଇଅଛି। ଏଠାରେ ଲେଖାଯାଇଅଛି, କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗରାଜ୍ୟ ସେହିପରି। ସେ ଜଣକୁ 5 ତୋଡ଼ା, ଅନ୍ୟ ଜଣକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା, ଏହିପରି ପ୍ରତ୍ୟେକକୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା। ସେହି ପ୍ରକାରେ ଯେ ଦୁଇଟି ପାଇଥିଲା, ସେ ଆଉ ଦୁଇଟି ଲାଭ କଲା। ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚାଇ ରଖିଲା। ବହୁକାଳ ପରେ ସେହି ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କର ସଙ୍ଗରେ ହିସାବ କଲେ। ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ଆଉ 5 ତୋଡ଼ା ଘେନି ଆସି କହିଲା, "ହେ ପ୍ରଭୁ, ଆପଣ ମୋତେ 5 ତୋଡ଼ା ଦେଇଥିଲେ। ଦେଖନ୍ତୁ, ମୁଁ ଆଉ 5 ତୋଡ଼ା ଲାଭ କରିଅଛି।" ତାହାର ପ୍ରଭୁ ତାହାକୁ କହିଲେ, "ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ! ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତି କରିବି। ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ।" ପୁଣି ଯେ 2 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, "ହେ ପ୍ରଭୁ, ଆପଣ ମୋତେ 2 ତୋଡ଼ା ଦେଇଥିଲେ। ଦେଖନ୍ତୁ, ମୁଁ ଆଉ 2 ତୋଡ଼ା ଲାଭ କରିଅଛି।" ତାହାର ପ୍ରଭୁ ତାହାକୁ କହିଲେ, "ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ! ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତି କରିବି। ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ।" ଆଉ ଯେ 1 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, "ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି। ଏଣୁ ଭୟ କରି ମୁଁ ଯାଇ ଆପଣଙ୍କ ତୋଡ଼ା ମାଟିରେ ପୋତି ଲୁଚାଇ ରଖିଲି। ଦେଖନ୍ତୁ, ଆପଣ ନିଜର ଧନ ପାଇଲେ।" କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, "ରେ ଦୁଷ୍ଟ ଓ ଅଳସ ଦାସ! ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ? ତେବେ ବଣିକମାନଙ୍କ ହସ୍ତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା। ତାହାହେଲେ ମୁଁ ଆସି ସୁଦ ସହିତ ମୋହର ଧନ ଫେରି ପାଇଥାନ୍ତି। ଅତଏବ ଏହାଠାରୁ ଏହି ତୋଡ଼ା ଘେନିଯାଇ ଯାହା 10 ତୋଡ଼ା ଅଛି ତାହାକୁ ଦିଅ। କାରଣ ଯେକୌଣସି ଲୋକର ଅଛି, ତାହାକୁ ଦିଆଯିବ ଆଉ ତାହାର ପ୍ରଚୁର ହେବ। କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି ତାହା ହିଁ ତାଠାରୁ ନିଆଯିବ। ଆଉ ତୁମ୍ଭେମାନେ ଏହି ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।" ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଦୃଷ୍ଟାନ୍ତ ଆମ୍ଭେମାନେ ଅନେକ ଥର ପଢ଼ିଥାଉ, କିନ୍ତୁ ବୁଝିପାରିନଥାଉ। ବିଦେଶକୁ ଯାତ୍ରା କରୁଥିବା ବ୍ୟକ୍ତି ତୁଲ୍ୟ ପରମେଶ୍ୱର ତାଙ୍କ ରାଜ୍ୟର ବା ସ୍ୱର୍ଗ ରାଜ୍ୟ ନିମନ୍ତେ କାର୍ଯ୍ୟ କରାଇବା ପାଇଁ, ଅର୍ଥାତ୍ ତାଙ୍କ ଯୋଜନା ସଫଳ କରାଇବା ପାଇଁ ତାଙ୍କ ଇଚ୍ଛାନୁସାରେ କିଛି କିଛି ଜଣଙ୍କୁ ତଡ଼ା ଦେଇଥାନ୍ତି। ତଡ଼ା ଅର୍ଥାତ୍ ସ୍ୱର୍ଗୀୟ ବରଦାନକୁ ବୁଝାଏ, ଯାହାକି ସୁସ୍ଥ କରାଇବାର ଦାନ, ପ୍ରଚାର କରିବାର ଦାନ, ଭାବବାଣୀ କହିବାର ଦାନ, ଆତ୍ମଲାଭ କରିବାର ଦାନ, ପ୍ରାର୍ଥନା କରିବାର ଦାନ, ଅନ୍ୟକୁ ସାହାଯ୍ୟ କରିବାର ଦାନ, ପରମେଶ୍ୱରଙ୍କ ସେବକମାନଙ୍କର ସେବା କରିବାର ଦାନ, ଆରାଧନା କରିବାର ଦାନ ଓ ଦାନ ଦେବାର ମନ, ଏ ସମସ୍ତ ତଡ଼ାକୁ ବୁଝାଇଥାଏ। ଈଶ୍ୱର ତାଙ୍କ ଲୋକମାନଙ୍କୁ ଏହି ତଡ଼ାମାନ ଦିଅନ୍ତି। ଯାହାକୁ ଯାହା ବା ଯେତେ ତଡ଼ା ଦିଆଯାଇଥିବ, ତାହାଠାରୁ ତାହାର ଦୁଇ ଗୁଣ ଲାଭର ଫଳ ପାଇବା ପାଇଁ ପିତା ଅପେକ୍ଷା କରିଥାନ୍ତି। କେତେଜଣ ତ ସେହି ତଡ଼ା ପାଇ ତାହା ଦୁଇ ଗୁଣରେ ଲାଭ କରି ପରମେଶ୍ୱରଙ୍କର ଆନନ୍ଦର ସହଭାଗୀ ହୋଇଥାନ୍ତି। ପୁଣି ତାହାର ଯାହା ଥାଏ, ତାହାକୁ ଆଉ ଅଧିକ ଦିଆଯାଇଥାଏ। କିନ୍ତୁ ଅନ୍ୟ କେତେକ ଅଛନ୍ତି, ପରମେଶ୍ୱରଙ୍କ ଠାରୁ ତଡ଼ା ପାଇ ଦାନ ବରଦାନ ପାଇଲେ ମଧ୍ୟ ତାହାକୁ ବ୍ୟବହାର ନ କରି ମାଟି ତଳେ ପୋତି ରଖିଲା ପରି ଆପଣାଠାରେ ହିଁ ଲୁଚାଇ ରଖନ୍ତି। ତାହାଠାରେ ପରମେଶ୍ୱର କୌଣସି ଲାଭର ବିଷୟ ନ ଦେଖି ଯାହା ତାହାକୁ ଦିଆଯାଇଥିଲା, ତାହା ମଧ୍ୟ ତାହାଠାରୁ ନେଇଯାଆନ୍ତି। ପୁଣି ଏହିପରି ଅକର୍ମଣ୍ୟ ଦାସଙ୍କୁ ଅନ୍ଧକାରରେ ପକାଇ ଦିଆଯାଇଥାଏ। ତେଣୁ ଆପଣମାନଙ୍କୁ ମଧ୍ୟ ତାଙ୍କ ରାଜ୍ୟ ପାଇଁ କେତେକ ତଡ଼ା ଦିଆଯାଇଅଛି, ତାହା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଅଛି, ତେବେ ଆପଣ ତାହାକୁ ପୁନର୍ପ୍ରଜ୍ୱଳିତ କରନ୍ତୁ। ବ୍ୟବହାର କରନ୍ତୁ। ଏଥିନିମନ୍ତେ ହିଁ ପରମେଶ୍ୱର ତାଙ୍କ ଉଦ୍ଦେଶ୍ୟରେ ଆମ୍ଭମାନଙ୍କୁ ଜନ୍ମ ଦେଇଅଛନ୍ତି। ଆଉ ବିଦେଶକୁ ଫେରିଲା ପରି ପ୍ରଭୁ ମଧ୍ୟ ଶେଷ ଦିନରେ ଆପଣା ଦାସମାନଙ୍କୁ ପାଖକୁ ଆସିବେ ହିସାବ ନେବା ନିମନ୍ତେ। ସେତେବେଳେ ଆପଣ ମଧ୍ୟ ସାହସରେ ତଡ଼ାର ଦୁଇ ଗୁଣ କରି ଏହି ଜଗତରେ ପିତାଙ୍କର ଇଚ୍ଛାନୁସାରେ ଜୀବନ ବିତାଇ ତାହାଙ୍କ ସହିତ ମିଳିତ ହେବା ନିମନ୍ତେ ଅପେକ୍ଷାରେ ରହିବେ। ନହେଲେ ଆପଣମାନେ ମଧ୍ୟ ଅନ୍ଧକାର ଓ ଦନ୍ତର କିଡ଼ିବିଡ଼ି ମଧ୍ୟରେ ପକାଯିବାର ଯୋଗ୍ୟ ହୋଇଥିବେ। ତେଣୁ ଆଶା କରେ ଏହି ଦୃଷ୍ଟାନ୍ତକୁ ଆପଣ ଭଲ ରୂପେ ବୁଝିପାରିଛନ୍ତି ଓ ନିଜ ଜୀବନକୁ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ବା ଦେଇଥିବା ତଡ଼ାକୁ ଦୁଇ ଗୁଣରେ ଲାଭ କରାଇବା ପାଇଁ, ନିଜକୁ ବ୍ୟବହାର ଉପଯୋଗୀ ପାତ୍ରୀ କରାଇବା ପାଇଁ ଯତ୍ନ କରୁଅଛନ୍ତି। ଏହିପରି ଆପଣ ପ୍ରଭୁଙ୍କଠାରେ ବୃଦ୍ଧି ପାଆନ୍ତୁ। ପରମେଶ୍ୱରଙ୍କର ଅନୁଗ୍ରହ ଆପଣଙ୍କ ସହ ବର୍ତ୍ତି ହେଉ। ଧନ୍ୟବାଦ।